ଗୋଳେଇ ଗୋଳେଇ ଆଜ୍ଞା ତାଙ୍କୁ ମାରିଛି। ସେ ଯାହାହେଉ ତାକୁ ଫାଶୀ ଦଣ୍ଡ ହେଇଛି, ମୁଁ ବହୁତ ଖୁସି ଅଛି। ତା ଆତ୍ମା କିନ୍ତୁ ବହୁତ ଶାନ୍ତି ପାଇବ, ଫାଶୀ ହେଇଗଲେ ତା ଆତ୍ମାଟା ବହୁତ ଶାନ୍ତି ପାଇବ। କ'ଣ କହିବି, ସେ ତ ତାକୁ ଯେଉଁ ପ୍ରକାର ତାକୁ ଆଜ୍ଞା ମାରିଛି, ହନ୍ତ ହନ୍ତ କରି ଗୋଳେଇ ଗୋଳେଇ ଆଜ୍ଞା ତାଙ୍କୁ ମାରିଛି। ସେ ଯାହାହେଉ ତାକୁ ଫାଶୀ ଦଣ୍ଡ ହେଇଛି, ମୁଁ ବହୁତ ଖୁସି ଅଛି। ତା ଆତ୍ମା କିନ୍ତୁ ବହୁତ ଶାନ୍ତି ପାଇବ, ଫାଶୀ ହେଇଗଲେ ତା ଆତ୍ମାଟା ବହୁତ ଶାନ୍ତି ପାଇବ। ଆଜ୍ଞା ତା ବେକ ଯେଉଁ ପ୍ରକାର ସେ ଆଜ୍ଞା କାଟିଛି, ଦେଖିଲେ ଆଜ୍ଞା ଜୀବନ ସହିବନି। ସେ ଯାହା ହଉ ଜୀବନରୁ ତା ବେଳା ଭଲ ଅଛି, ସେ ବଞ୍ଚିଯାଇଛି। ନହେଲେ ଏଭଳିଆ ଦୋଷିକି ଜମା ଫାଶୀ ଛଡ଼ା ଆଉ କିଛି ତା ବି ଦଣ୍ଡ ବିଧାନ ନାହିଁ। ନା ଭାଣିଜୀ ଆସିନି, ତାକୁ ସେ ଲୁଚେଇକି ରଖିଛନ୍ତି, ଭାଣିଜୀକି ଛାଡ଼ୁନାହାନ୍ତି। ନା ଛାଡ଼ୁନାହାନ୍ତି, ନା ମୁଁ ଯାଇଥିଲି, ତଥାପି ଆଉ ଯାଇନି, ଟିକେ ଏପଟେ କାମ ବ୍ୟସ୍ତ ରହୁଛି, ତଥାପି ସେ ବି ଦେଖା କରିବାକୁ ଆସୁନାହାନ୍ତି। ଭଲରେ ଅଛି ଭାଣିଜୀ, ଭଲରେ ଅଛି। କ'ଣ ସେ କଥା ଆଜ୍ଞା ଆମେ କିଛି କହିପାରିବା, ତାଙ୍କ ଫ୍ୟାମିଲି ମ୍ୟାଟର ଆମେ କିଛି କହିପାରିବାନି। ସେଦିନ ଘଟଣା ଆଜ୍ଞା ମୁଁ କ'ଣ, ମୁଁ ନଥିଲି ନା, ମୁଁ କ'ଣ ଦେଖିଛି, ମୁଁ ତ ଦେଖିଲି ଯାହା ହେଲା ପରେ, ମର୍ଡର ହେଲା ପରେ ମୋ ପାଖକୁ ଖବର ଆସିଲା। ଆଉ ଗଲା ପରେ ମୋ ଭଉଣୀ ମରିଯାଇଛି। ଆଉ ତିରିଶରୁ ପଇଁତିରିଶ ତେତିଶ ଥର ଷ୍ଟାବିଂ ହେଇଛି। ଆଜ୍ଞା ବଡ଼ କଥା ହେଉଛି ଯେ ଅଧିକାଂଶ ଲୋକ ଖସି ଯାଆନ୍ତି ଦୁଇ ବର୍ଷ ସମୟ ସୀମା ଭିତରେ, କିନ୍ତୁ ବର୍ତ୍ତମାନ ସାକ୍ଷୀମାନେ ସୁରକ୍ଷିତ ରହିଲେ, ଆପଣମାନେ ଆପଣଙ୍କ ବୟାନ ଠିକ୍ ଦେଲେ, ଏବଂ ଏ ଯେଉଁ ନ୍ୟାୟିକ ପ୍ରୋସେସ୍ଟିକୁ କିଭଳି ଭାବେ ଦେଖୁଛନ୍ତି? ନ୍ୟାୟିକ ପ୍ରୋସେସ୍ ଦେଖିବାକୁ ଗଲେ ମାନେ ଆମ ପୋଲିସ ସାର୍ ମାନେ ସବୁ ଯାହା କରିଛନ୍ତି ସବୁ ଆଜ୍ଞା ବହୁତ ଭଲ କାମ କରୁଛନ୍ତି। ଆଜ୍ଞା ନ୍ୟାୟ ଆଜ୍ଞା ମୋତେ ଠିକ୍ ମିଳିଛି, ତାକୁ ଫାଶୀଟା ହେଲେ ଆଜ୍ଞା ମୋତେ ନ୍ୟାୟଟା ପୁରା ଠିକ୍ ମିଳିଯିବ। ମୋ ଭଉଣୀ ବି ଆଜ୍ଞା ବହୁତ ଖୁସିରେ ରହିବ, ଉପରେ ମୋ ଆତ୍ମା ଶାନ୍ତି ପାଇବ। ଆଜ୍ଞା ଫାଶୀ ଆଜ୍ଞା ତାକୁ ନିହାତି ଦରକାର, ସେଭଳିଆ ଲୋକକୁ ଆଜ୍ଞା ଫାଶୀ ନିହାତି ଦରକାର, ନହେଲେ ଆମର ମୋ ଆତ୍ମା ଜମା ଶାନ୍ତି ପାଇବନି। ଭଉଣୀ ସେ ଫାଶୀ ପାଇଗଲା ପରେ ମୋ ଭଉଣୀ ଆତ୍ମାକୁ ଶାନ୍ତି ମିଳିବ। ବାହାଘରଟା ଯେମିତି ହବା କଥା ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ଯେମିତି ବିଧିବିଧାନରେ ହବା କଥା ବାହାଘରଟା ସେମିତି ହେଇଥିଲା। ସମସ୍ୟା ସେହି କଥା ତ ତାଙ୍କ ଫ୍ୟାମିଲି ମ୍ୟାଟର ଭିତରେ ଆମେ ତ କହିପାରିବାନି। ହଁ ଏମିତି କୁହନ୍ତି, ଝଗଡ଼ାଝାଟି କରୁଛି, ପଇସା ମାଗୁଛି, ବାଡ଼ିଆ ବାଡ଼ି କରୁଛି, ହଁ ନିଶା ଫିଶା ଖାଉଥିବ, ନହେଲେ କାହିଁ ସେ ଏମିତି କିଛି ନାହିଁ, କିଛି କରନ୍ତିନି, ବେକାର ଜମି ବିକିକି ନୁହଁ, ମୋ ଇଏ ଯେତିକି ରୋଜଗାର କରେ ଆ ପଇସାରେ ସେ ନିଶା ଖାଏ, ସବୁ ରୋଜଗାର ପଇସା ନେଇଯାଏ।